ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା। ନମସ୍କାର, ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବୃଦ୍ଧାବସ୍ଥାରେ ଦେଖାଯାଉଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟା ବା ରୋଗ ଭିତରୁ ସ୍ନାୟୁ ରୋଗ ଅନ୍ୟତମ। ଅନେକ ସମୟରେ ଏହା ସହଜରେ ଜଣାପଡ଼ି ନଥାଏ। ତେବେ ଏହି ସ୍ନାୟୁ ରୋଗ କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ, ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ କି, ଏମିତି କିଛି ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କ୍ରମରେ, ଯେଉଁଥିରେ ଆଲୋଚନାର ବିଷୟ ରହିଛି ବୃଦ୍ଧାବସ୍ଥାରେ ଦେଖାଯାଉଥିବା ବିଭିନ୍ନ ସ୍ନାୟୁ ରୋଗ ସମସ୍ୟା ଓ ତାର ପ୍ରତିକାର। ଆଲୋଚନା କରିଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ଆଶୁତୋଷ ରଥ। ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ମଣିଷର ମନେ ରଖିବା ଶକ୍ତି କମିଯାଏ, ତାର ଶାରୀରିକ କ୍ଷମତା ମଧ୍ୟ କମିଯାଏ, ସେମିତି ସ୍ନାୟୁଗତ ସମସ୍ୟା ବି ବିଭିନ୍ନ ପ୍ରକାର ଦେଖାଯାଏ। ତେବେ ଏଇ ସ୍ନାୟୁଗତ ସମସ୍ୟା କ'ଣ ଏବଂ କେତେ ପ୍ରକାରର, ସେ ବିଷୟରେ ପ୍ରଥମେ ଟିକେ କୁହନ୍ତୁ। ବୟସ୍କ ବା ବୃଦ୍ଧାବସ୍ଥାରେ ଯେଉଁ ସ୍ନାୟୁଗତ ରୋଗ ଗୁଡ଼ିକ ଦେଖାଯାଏ, ଏକ୍ଜାମ୍ପଲ୍ ଯେମିତିକି ଡିମେନ୍ସିଆ, ପାର୍କିନସନ୍ସ ଡିଜିଜ୍ ଆଉ ଷ୍ଟ୍ରୋକ୍, ଆଜ୍ଞା, ବ୍ୟାକ୍ ଏକ, ଅନ୍ୟ ଜାଗାର ଧର ନେକ୍ ପେନ୍, ହେଡେକ୍, ଆଜ୍ଞା, ତା ଭିତରୁ କିନ୍ତୁ ମୋଷ୍ଟ ପ୍ରମିନେଣ୍ଟ ହେଉଛି ଡିମେନ୍ସିଆ, ଷ୍ଟ୍ରୋକ୍ସ, ପାର୍କିନସନ୍ସ। ଏଗୁଡ଼ା ନର୍ମାଲି ଆମେ ଓଲ୍ଡ ଏଜ୍ ସାଙ୍ଗରେ ହିଁ ଆସୋସିଏଟ୍ କରୁ। ଆଜ୍ଞା, ଯେମିତିକି ଅଧିକାଂଶ ପେସେଣ୍ଟସ୍ ମାନେ ତ ଏଥିପାଇଁ ବହୁତ ଡିଲେ ତାଙ୍କର ହୁଏ ମେଡିକାଲ ଆଟେନସନ୍ ସିକ୍ କରିବା ପାଇଁ, କାହିଁକିନା it is normally ଆଜ୍ୟୁମ୍ଡ କି ବୟସ, ଏଇଟା ହଁ। ବୟସର ଲକ୍ଷଣ, ଆଜ୍ଞା। ଏଥିରେ ଡାକ୍ତର ଦେଖିବାର କ'ଣ ଅଛି। ତେବେ ଏଇ ଯୋଉ ସ୍ନାୟୁଗତ ସମସ୍ୟା ଗୁଡ଼ିକ କଥା କହିଲେ, ଯେମିତି ଡିମେନ୍ସିଆ, ପାର୍କିନସନ୍ ବା ଆଲଜାଇମର, ଏସବୁ ବିଷୟରେ ପ୍ରଥମେ ଆପଣ କୁହନ୍ତୁ ଯେ କାହିଁକି ବୟସ୍କମାନଙ୍କ ଠାରେ ଏଇ ରୋଗ ଅଧିକା ଦେଖାଯାଉଛି। ନର୍ମାଲି ଏମିତି ତ ଡିମେନ୍ସିଆ ଆଉ ପାର୍କିନସନ୍ ଷ୍ଟ୍ରିକ୍ଟଲି ଓଲ୍ଡ ଏଜ୍ର ଡିଜିଜ୍ ନୁହେଁ, ୟଙ୍ଗ ଏଜ୍ରେ ବି ଆସିପାରିବ, ବହୁତ ଗୁଡ଼ା ଅନ୍ୟ ଫ୍ୟାକ୍ଟର୍ସରେ ଆସିପାରିବ, ବାକି ପ୍ରାଇମେରିଲି ଓଲ୍ଡ ଏଜ୍ରେ ହିଁ ଦେଖାଯାଏ। ହୁଁ ହୁଁ ତାର କାରଣ ହେଉଛି ଓଲ୍ଡ ଏଜ୍ରେ ଯେମିତି ଅନ୍ୟ ବଡିଲି ଫଙ୍କସନ୍ସ ଧୀରେ ଧୀରେ ତାଙ୍କର କାପାସିଟି ହରାଇ ବସନ୍ତି, ଠିକ୍ ସେଇଭଳିଆ ଆମର ବ୍ରେନ୍, ଆମର ନର୍ଭସ୍ ସିଷ୍ଟମର ଅନ୍ୟ ପାର୍ଟସ୍ ଗୁଡ଼ାକ ବି ଧୀରେ ଧୀରେ ତାଙ୍କର ଫଙ୍କସନାଲିଟି ହରାଇ ବସନ୍ତି। ଆଜ୍ଞା, ତ ତା ସାଙ୍ଗରେ ଆମେ ଯେମିତି ଧର ବ୍ରେନ୍ର ଫଙ୍କସନ୍ କମିଲା କି ଧର ଆମେ ଗୋଟେ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍, ଯେଉଁଟାକୁ ନ୍ୟୁରୋ ଡିଜେନେରେସନ୍ ମାନେ ନର୍ଭର ଡିଜେନେରେସନ୍ ବା ତାର ଏଜିଂ ବା ତାଙ୍କର ବୃଦ୍ଧାବସ୍ଥା ଆଜ୍ଞା, ଯୋଗୁଁ କ'ଣ କ'ଣ ବେମାରୀ ଦେଖାଯିବ। ତ ଲୋକର ଗୋଟେ ବୁଦ୍ଧି ବା ବ୍ରେନ୍ଟା ଯେତେବେଳେ ସୁସ୍ଥ ଅବସ୍ଥା ଥିଲାବେଳେ ସେ ଯେଉଁ ଯେଉଁ କାମ ତା ବ୍ରେନ୍କୁ ଇସ୍ତେମାଲ କରି କରିପାରୁଥିଲା, ତ ସେଗୁଡ଼ା ବୟସ ହେବା ସାଙ୍ଗରେ ତାର କ୍ଷମତା ସେଇଟା କମିଯାଏ। ଆଜ୍ଞା, ଯେମିତିକି ଜିନିଷ ମନେ ରଖିବା, ଗୋଟେ ଜାଗାକୁ ଯାଉଛି ସେ ଜାଗାର ବାଟେ ମନେ ରଖିବା, ପଇସା ପତ୍ର ହିସାବ କିତାବ କରିବା, ଗୋଟେ ଡିସିଜନ୍ ମେକିଂ କ୍ୟାପାବିଲିଟି, ଆପ୍ରୋପ୍ରିଏଟ୍ ସିଚୁଏସନ୍ରେ ବିହେଭ୍ କେମିତି କରିବ, ତ ଏ ସବୁ ଜିନିଷ କଗ୍ନିସନ୍ ଭିତରେ ଯାଏ। ତ ଡିମେନ୍ସିଆର ମାନେ ଖାଲି ଭୁଲିବା ନୁହଁ, ଗୋଟେ ଲୋକର ଇନ୍ ଟୋଟୋ ଯାହା ତାର ବ୍ରେନ୍ ଯେଉଁ ଯେଉଁ କାମ ପାଇଁ ସେ ୟୁଜ୍ କରେ ସେ ସବୁଥରର କମିବା ଆରମ୍ଭ ହୁଏ। ଡିମେନ୍ସିଆରେ ଯାଏ। ଆଜ୍ଞା, ତ ଏ ସବୁର ଆରମ୍ଭ ଏମିତି ନାହିଁ କି ଗୋଟେ ଭୁଲିବାରୁ ଆରମ୍ଭ ହେଲା, ଏମିତି ହେଇପାରେ ଗୋଟେ ଲୋକ ଭଲ ଭାବରେ ବିହେଭ୍ କରୁଥିଲା, ସବୁ କରୁଥିଲା, ସୋସିଆଲି ଆପ୍ରୋପ୍ରିଏଟ୍ ବିହେଭିଅର୍ ଥିଲା, ଏବେ ସିଏ ଇନ୍ଆପ୍ରୋପ୍ରିଏଟଲି ବିହେଭ୍ କରୁଛି। ଯେଉଁ ଜାଗାରେ ରାଗିବା କଥା ନୁହେଁ ରାଗୁଛି, ଯେଉଁ ଜାଗାରେ କାହାକୁ ଗାଳି କରିବା କଥା ନୁହେଁ ତାଙ୍କୁ ଗାଳି କରୁଛି, ବା ଧରନ୍ତୁ ଏଇ ଜାଗାରୁ ଏଇ ଜାଗା ଯିବା ପାଇଁ ତାକୁ ଏତିକି ସମୟ ଲାଗୁଥିଲା, ଏଇ କାମ ଆଜ୍ଞା। କରିବା ପାଇଁ ଏତିକି ସମୟ ଲାଗୁଥିଲା, ଏବେ ସେଇ କାମ କରିବା ପାଇଁ ଅଧିକା ସମୟ ଲାଗୁଛି। ସିଢ଼ି ଆରାମସେ 3-4 ସିଢ଼ି ଷ୍ଟେୟାରକେସ୍ ଚଢ଼ି ଯାଉଥିଲେ, ଏବେ ଗୋଟେ ଫ୍ଲାଇଟ୍ ଚଢ଼ିବା ପାଇଁ ଏତେ ଦିକ୍କତ ଲାଗିଲାଣି। ଏ ସବୁ ସେଇ ଓଲ୍ଡ ଏଜ୍ର ପାର୍ଟ ହିସାବରେ ଆସେ। ଆଜ୍ଞା, ତେଣୁ କରିକି ଓଲ୍ଡ ଏଜ୍ରେ ଆମେ ନ୍ୟୁରୋଲୋଜିକାଲ ଡିଜିଜେସ୍ ଅଧିକା ଦେଖିବାକୁ ପାଉ। ତେବେ ଏଇ ଯୋଉ ବୟସ୍କମାନଙ୍କ ଠାରେ ଦେଖାଯାଉଥିବା ଯୋଉ ସ୍ନାୟୁଗତ ସମସ୍ୟା ବା ରୋଗ ଅଛି, ତାର ଲକ୍ଷଣ କ'ଣ ସବୁ ରହିଛି? ଏବେ ଯେମିତି ଆମେ ଡିସ୍କସ୍ କଲେ କି ବହୁତ ସାରା ପ୍ରକାରର ନ୍ୟୁରୋ ଡିଜେନେରେଟିଭ୍ ବା ନ୍ୟୁରୋଲୋଜିକାଲ କଣ୍ଡିସନ୍ସ ଅଛି ଯେଉଁଟା ଓଲ୍ଡ ଏଜ୍ରେ ଦେଖାଯାଏ। ତେଣୁକରି ସମସ୍ତଙ୍କ ଲକ୍ଷଣ ସେଇ ହିସାବରେ ଅଲଗା ଅଲଗା ରହିବ। ଆପଣ ଯେମିତି କହିଲେ ଯେ ସ୍ନାୟୁଗତ ରୋଗ ଭିତରେ ଡିମେନ୍ସିଆ ଗୋଟିଏ, ତେବେ ଏଇ ଡିମେନ୍ସିଆର କାରଣ କ'ଣ ଏବଂ ଏହାର ଲକ୍ଷଣ କ'ଣ? ଡିମେନ୍ସିଆର ପ୍ରଥମ ଲକ୍ଷଣକୁ ଆସିବା ତ କ'ଣ ହେଲେ ଜାଣିବା ଡିମେନ୍ସିଆ। ତ ଯେମିତି ମୁଁ ପ୍ରଥମେ କହିଥିଲି କି ଡିମେନ୍ସିଆ ମାନେ କେବଳ ଭୁଲିବା ନୁହଁ। ଗୋଟେ ବ୍ରେନ୍ର ଇନ୍ ଟୋଟୋ ସବୁ ଫଙ୍କସନ୍ ଯେତିକ, ଯେମିତିକି ଆମର ସେମିତି ଡେଫିନେସନରେ ତ ଗୁଡ଼ାଏ ସବୁ ଆମେ ଡୋମେନ୍ସ ବୋଲିକି ୟୁଜ୍ କରୁ, ତ ସେଇଭଳିଆ ମେମୋରି ଡୋମେନ୍ ଅଛି, ମାନେ ଯେମିତି ଜିନିଷ ମନେ ରଖିବା, କେଉଁ ଟାଇପ୍ର ଜିନିଷ ମନେ ରଖିବା, ତା ଭିତରୁ ହେଇପାରେ ଯେମିତିକି ଜିନିଷ କେଉଁଠି ଥୋଇଲି, ଏଇ ଜିନିଷଟା ଏଇଠି ରଖା ହେଲା, ଏଇ ଜିନିଷଟା ଏଇଠି ରଖା ହବ। ନେକ୍ସଟ ଜିନିଷ ହେଉଛି ଏଇ ଜାଗାକୁ ଯିବାର ବାଟ କ'ଣ, ସେ ଜାଗାକୁ ଯିବାର ବାଟ, ଯେମିତିକି ଜଣେ ମାର୍କେଟ ଯିବ, ମାର୍କେଟଟା ସେ କେମିତି କେଉଁ ହିସାବରେ ଯାଉଥିଲା, ଏବେ କେମିତିକା ଯାଉଛି, ଘରେ ଅନ୍ୟ ଅନ୍ୟ ରୁମ୍ ଗୁଡ଼ାକ କେଉଁ ଡିରେକ୍ସନ୍ ଅଛନ୍ତି, ସେ ଡିରେକ୍ସନ୍ର ମ୍ୟାପିଂ ବ୍ରେନ୍ର ହେବା। ଏବଂ ଆମେ ଯେମିତି ଗୋଟେ ନୂଆ ଜାଗାକୁ ଗଲା ପରେ ଥରେ ଖଣ୍ଡ ଜାଗା ବୁଲିଦେଲା ପରେ ସେ ଏରିଆଟା ଆମକୁ ଯେମିତି ମନେ ରହିଯାଏ, ତ ସେମିତିକା ନୂଆ ଜାଗାକୁ ଗଲା ପରେ ମଧ୍ୟ ସେମିତି ସେ ଏରିଆର କେଉଁ ଜାଗାରେ କ'ଣ ଅଛି ସେଟା କେଉଁ ହିସାବରେ ମନେ ରହୁଛି କି ବହୁତ ଇଜିଲି ସେ ଜାଗାରେ ସେ ହଜି ଯାଉଛନ୍ତି। ସେମିତି ଯେଉଁ ଜିନିଷ ଆଗରୁ ଧର ଯେଉଁ ଡିସିଜନ୍ ମେକିଂ ସେ ଆଗରୁ ବହୁତ ଇଜିଲି କରୁଥିଲେ, ଏବେ ସେ ଟୋଟାଲି ସେଥିରେ ଡିସଇଣ୍ଟରେଷ୍ଟେଡ୍ ଅଛନ୍ତି କି ଟୋଟାଲି ସେ ଡିସିଜନ୍ ମେକିଂ କ୍ୟାପାବିଲିଟି ଆଉ ନାହିଁ। ଯେଉଁ ପଇସା ପତ୍ର ହିସାବ କିତାବ କଥା ଆଗେ ଜଣେ ବହୁତ ଇଜିଲି ବୁଝୁଥିଲା, ଏଇଟା ଏଇଠି ଖର୍ଚ୍ଚ ହେବ, ଏଇଟା ଏଇଠୁ ଆସିବ, ଟୋଟାଲି ସେଥିରେ ଆଉ ଇଣ୍ଟରେଷ୍ଟ ନିଅନ୍ତିନି ବା ସେ ଜିନିଷ ଆଉ କରିବାରେ କେପେବଲ୍ ରୁହନ୍ତିନି। ଏମିତିକା ସବୁ କଗ୍ନିଟିଭ୍ ଆମର ଡୋମେନ୍ସର କୌଣସି ବି ଇଏରେ ଯଦି ଆମର କ୍ଷତି ଘଟେ ସେଟାକୁ ଆମେ ଡିମେନ୍ସିଆ ବୋଲି ଧରିବା। ତ ଯେମିତି ଆ ଭିତରୁ ବହୁତ ମାଇନର ସିମ୍ପଟମ୍ସ ବି, ଯେମିତି ଆପଣ ଦେଖିଲେ କି ଜଣଙ୍କର ଜଷ୍ଟ ବିହେଭିଅର ବି ଚେଞ୍ଜ ହେଲାଣି, ଗୋଟେ ଟାଇପ୍ର ଖାଇବା ସେ ପସନ୍ଦ କରୁଥିଲେ, ଏବେ ସେଇ ଟାଇପ୍ର ଖାଇବା ସେ ଆଉ ପସନ୍ଦ କରୁନାହାନ୍ତି। ଖାଇବା ଶୈଳୀ ବଦଳିଗଲେଣି, ଭାତ ଡାଲି ତରକାରୀ ଥୁଆ ହେଇଛି, ଜଣେ କେମିତି ତାକୁ ଆପ୍ରୋଚ୍ କରେ, ଡାଲି ଆଉ ଭାତଟେ ଗୋଳେଇବ, ତା ସାଙ୍ଗରେ ଲଗେଇ ଖାଇବା ଗୋଟେ ତରକାରୀଟେ ଟିକେ ଖାଇଲା, ଭଜାଟେ ଟିକେ ଖାଇଲା। ଏବେ ସେମିତି ନ କରିକି ସେ ସବୁ ଯାକ ସେ ମିଶେଇକି ଏକଦମ ଗୋଟିଏ ଗୋଳିଆ ଘାଣ୍ଟିଆ କରିକି ତାକୁ ଖାଉଛନ୍ତି। ଆଗେ ଖାଇଲା ବେଳକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ତରିକାରେ ଖାଉଥିଲେ, ଏବେ ଖାଇଲା ବେଳକୁ ତାକୁ ହାମ୍ପୁଡ଼ିକି ଖାଉଛନ୍ତି, ଡ୍ରେସ୍ ଅସନା କରିଦେଲେଣି। ଏଇଭଳିଆ ଛୋଟ ଛୋଟ ଜିନିଷ ଅଛି ଯୋଉଟାକୁ ଆମେ ପିକ୍ କରିପାରିବା। ଏଠି କିନ୍ତୁ ଏଇ ଜିନିଷ ମନେ ରଖିବାର ଆବଶ୍ୟକ ଅଛି ଯେ ହଁ ଖାଲି ବୟସ ହେଇଗଲାଣି ବୋଲିକି ଏ ଜିନିଷ ହେଇଗଲାଣି ସେମିତି ଭାବିକି ଆଜ୍ୟୁମ୍ କରିକି ବସିଗଲେ ଆମେ ଡିଜିଜ୍କୁ ବଢ଼ିବାକୁ ଦେବା। ଆଜ୍ଞା, ତେବେ ଏଇ ଯୋଉ ଲକ୍ଷଣ କଥା ଆପଣ କହିଲେ, ସେଇ ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ଦେଖିଲା ପରେ ତାର ଚିକିତ୍ସା କ'ଣ ରହିଛି? ଫାର୍ଷ୍ଟ ତ ହେଉଛି ଆମେ ଧରନ୍ତୁ ନିୟରେଷ୍ଟ ଆମର ଯେଉଁ ନ୍ୟୁରୋଲୋଜିଷ୍ଟ ହଉ କି ସ୍ନାୟୁ ରୋଗ ବିଶେଷଜ୍ଞ ଅଛି ତାଙ୍କୁ ଦେଖା କରିବା। ଦେଖା କରିକି ଆମକୁ ଯେଉଁ ବି ଜିନିଷ ଆବନର୍ମାଲ ଲାଗିଲା ଆମେ ସେ ଜିନିଷ ବିଷୟରେ ଡିସ୍କସ୍ କରିବା କି ଏଇଟା ଏଇଟା ଗୋଟେ ଅସୁବିଧା ଲାଷ୍ଟ 3 ମାସ ହେଲା କି 6 ମାସ ହେଲା ଦେଖାଯାଉଛି, କାରଣ କ'ଣ? ତ ଯେମିତିକି ୟା କାରଣ ନ୍ୟୁରୋ ଡିଜେନେରେସନ୍ ହେଇପାରିବ, ଯେମିତିକି ବ୍ରେନ୍ର ଶୁଖିବା ଯୋଗୁଁ କି ଷ୍ଟ୍ରୋକ୍ ଯୋଗୁଁ ହେଇଛି କି ଆଉ ଧର କୌଣସି କେମିକାଲ ଡେଫିସିଏନ୍ସି ଯୋଗୁଁ ହେଇଛି, କ'ଣ ହେଇଛି ସେଟା ସିଏ ଯେଉଁ ସ୍ନାୟୁ ରୋଗ ବିଶେଷଜ୍ଞ ସିଏ ଡିସାଇଡ୍ କରନ୍ତୁ ଆଉ ତାଙ୍କର ଇନଭେଷ୍ଟିଗେଟ୍ କରିକି ବାହାର କରନ୍ତୁ। ତ ସେଇ ହିସାବରେ ଯେଉଁ କଣ୍ଡିସନ୍ ଅଛି, ଧରନ୍ତୁ ଡିମେନ୍ସିଆ ବିଷୟରେ ଭାବିବା, ଯେଉଁ ଡିମେନ୍ସିଆ କଣ୍ଡିସନ୍ ଅଛି ଯେଉଁଟା ଟ୍ରିଟେବଲ୍ କଜେସ୍, ତ ସେଗୁଡ଼ା ଆଟଲିଷ୍ଟ ଅର୍ଲି ଆଟେନସନ୍ ପାଇଲେ ଭଲରେ ଟ୍ରିଟ୍ ହେଇପାରିବେ। ବହୁତ ଗୁଡ଼ା କଣ୍ଡିସନ୍ସ ଅଛନ୍ତି ସେମାନେ ଡିଲେ ସାଙ୍ଗରେ, ମାନେ ଧରନ୍ତୁ ବହୁତ ଦିନ ହେଇଗଲା ଆଟେନସନ୍ ପାଇବା ଯୋଗୁଁ, ତ ସେ କେସ୍ରେ ସେମାନେ ରିଭର୍ସିବଲ୍ରୁ ଇରିଭର୍ସିବଲ୍ ଫେଜ୍କୁ ଏଣ୍ଟର କରିଯାଆନ୍ତି। ତ ତେଣୁ କରିକି ଯେତେବେଳେ ବି ଆମେ ଏଇଟା ଡାଉଟ୍ କରିବା, no matter how early how late, doubt କଲା ମାନେ ନ୍ୟୁରୋଲୋଜିଷ୍ଟକୁ ଦେଖେଇବା ଆଉ ତାଙ୍କ ସହିତ ଆମେ କଣ୍ଡିସନ୍ ଡିସ୍କସ୍ କରିବା। ଆଜ୍ଞା, ତେବେ ଡିମେନ୍ସିଆର କ'ଣ କୌଣସି ପ୍ରକାର ଭେଦ ରହିଛି? ଡିମେନ୍ସିଆର ବହୁତ ପ୍ରକାରର କ୍ଲାସିଫାଏ କରିବାର ତରିକା ଅଛି। ମୁଁ ପର୍ସନାଲି ଭାବେ most important treatable versus untreatable ବା reversible versus irreversible causes of dementia. Management point of ଭ୍ୟୁରୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ହିଁ ଜାଣିବାଟା ସବୁଠୁ ଇମ୍ପୋର୍ଟାଣ୍ଟ କି ଏଇ ଯେଉଁ ଡିମେନ୍ସିଆ ଅଛି ଏଇଟା ଟ୍ରିଟେବଲ୍ ବା ରିଭର୍ସିବଲ୍ ନା ରିଭର୍ସିବଲ୍ ନୁହଁ। କାହିଁକିନା ସେଇ ପାର୍ଟଟା ହିଁ ଆମେ ଯଦି ଡିଫରେନ୍ସିଏଟ୍ କରିପାରିବା, ଧର ଗୋଟେ ରିଭର୍ସିବଲ୍ ଡିମେନ୍ସିଆଟାକୁ ଆଟଲିଷ୍ଟ ତାକୁ ପ୍ରୋଗ୍ରେସ୍ କରିବାକୁ ଦେବାନି ରିଭର୍ସିବଲ୍ ଫେଜ୍ ଯାଏଁ, ସେ ଯେତେ ଅର୍ଲି ଟ୍ରିଟମେଣ୍ଟ ପାଉ ତାର ନର୍ମାଲ ଲାଇଫକୁ ସେ ଫେରିକି ଆସିପାରୁ। ତେଣୁ କରିକି ଏଇ ହିସାବରେ ଏଇଟା ଫାର୍ଷ୍ଟ ଗୋଟେ କାଇଣ୍ଡ ଅଫ୍ କାଟେଗୋରାଇଜେସନ୍। ଆହୁରି ବହୁତ ପ୍ରକାରର ଅଛି କି ଯେମିତି ଡିମେନ୍ସିଆ ଅଛି ପ୍ରାଇମେରୀ ବା neuro degenerative dementia, secondary dementia. Neuro degenerative ମାନେ ବ୍ରେନ୍ର ଶୁଖିବା ଯୋଗୁଁ, ଯେଉଁଟାକି ଏଜ୍ ବଢ଼ିବା ଯୋଗୁଁ ହେଉଛି। ସେମିତିକା ସେକେଣ୍ଡାରୀ ହେଇପାରିବ, ଯେମିତି ସେକେଣ୍ଡାରୀ ଗୋଟେ ଷ୍ଟ୍ରୋକ୍ ହେଲା ଜଣକୁ, ଷ୍ଟ୍ରୋକ୍ ଯୋଗୁଁ ହେଲା। ଡ୍ରଗ୍ ଇଣ୍ଡ୍ୟୁସ୍ଡ ଗୋଟେ କେତେଟା ପର୍ଟିକୁଲାର ଟାଇପ୍ ଅଫ୍ ମେଡିକେସନ୍ସ ଅଛି, ମେଡିକେସନ୍ ମାନେ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ କରିପାରିବେ। କେତେଟା ଟାଇପ୍ର ଇନଫେକ୍ସନ୍ସ ଅଛି, ସେ ଇନଫେକ୍ସନ୍ ମାନେ ଡିମେନ୍ସିଆ କରିପାରିବେ। ତ ଏଇ ଟାଇପ୍ର ବି କ୍ୟାଟେଗୋରାଇଜେସନ୍ ଅଛି। ଆଜ୍ଞା, ତେବେ ଅନେକ ସମୟରେ ଆମେ ଦେଖିଛୁ କୁହାଯାଏ ଯେ ଲୋକଟିକୁ ଆଲଜାଇମର ରୋଗ ହେଇଛି, ତେବେ ଏଇ ଆଲଜାଇମର ରୋଗଟି କ'ଣ? ଆଲଜାଇମର ହେଉଛି ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ଡିମେନ୍ସିଆ। ଆଉ ଏଟା ହେଉଛି ଗୋଟେ kind of neuro degenerative dementia. ତା ମାନେ ହେଉଛି ଏଟା ବି ୟୁଜଲି ବ୍ରେନ୍ର ଶୁଖିବା ବା ବ୍ରେନ୍ର ପର୍ଟିକୁଲାର କେତେଟା ଏରିଆଜର ଆଟ୍ରୋଫି ବା ଶୁଖିବା ଯୋଗୁଁ ହେଉଛି। ଜେନେଟିକ୍ କଜେସ୍ ଅଛି, ନନ୍ ଜେନେଟିକ୍ କଜେସ୍ ମଧ୍ୟ ଅଛି। ତାକୁ ଡାଇଗ୍ନୋଜ୍ କରିବାର କ୍ଲିନିକାଲ କ୍ରାଇଟେରିଆ ଏଣିକି ତ ବହୁତ ଗୁଡ଼ାଏ ବାୟୋପ୍ସି ମାର୍କର୍ସ ବି ଆସି ସାରିଲେଣି, ଯେଉଁଟାକୁ ଏଇଟା ୟୁଜ୍ କରାଯାଇପାରିବ ଡାଇଗ୍ନୋସିସ୍ ପାଇଁ। ବେସିକାଲି ଏଇଟା ଗୋଟେ ପ୍ରକାରର ଡିମେନ୍ସିଆ। ଆଜ୍ଞା, ଏଇ ଯୋଉ ଆଲଜାଇମର, ଏଇ ରୋଗର ଲକ୍ଷଣ କ'ଣ? ଏ ରୋଗର ଲକ୍ଷଣ ଏଥିରେ ହେଉଛି, ପ୍ରଥମ ଜିନିଷ ଯେଉଁଟା ଆମେ ଦେଖୁ, ଭୁଲିବା। ଭୁଲିବା ଏବଂ ଜାଗା ବା ମ୍ୟାପିଂ, ଆମେ ଯେଉଁଟାକୁ ଜିଓଗ୍ରାଫିକାଲ ଇଏ ଗୁଡ଼ାକ, ସେଇଟା ଭୁଲିବା। ଲୋକ ଯେଉଁଟାକି ନର୍ମାଲ ଆମେ ଅର୍ଲିୟର ଦେଖୁ କି କେଉଁଠି ରଖିଲେ ଭୁଲିଗଲେ, କେଉଁଠି ଥୋଇଲେ ଭୁଲିଗଲେ, ବାରମ୍ବାର ସେ ଜିନିଷ ହେଉଛି। ହୁଁ, ହୁଁ, ହୁଁ। ଏମିତି ତ ଏମିତି ନର୍ମାଲ ଲାଇଫରେ ଆମେ ବହୁତ ଦେଖୁ, ଆମେ ବି ନିଜେ ବହୁତ ଥର ବହୁତ କିଛି ଭୁଲିଯାଉ। କିନ୍ତୁ ଏଇଟା କେତେ ଫ୍ରିକ୍ୱେନ୍ସିରେ ହେଉଛି ଏବଂ ତାଙ୍କ କେସେସରେ ସେ ଯେମିତି ଦିନକୁ କମ୍ ସେ କମ୍ 10-15ଟା ଜିନିଷ ସେମିତିକା ଥୋଇକି ଭୁଲି ଯାଉଛନ୍ତି। ଆଉ ସେ ଭୁଲିବାଟା ମାନେ ତାଙ୍କର ଲାଇଫ୍ ଆଫେକ୍ଟ କରୁଛି। ଯେମିତିକି ଆପଣ ରେୟାରଲି ଗୋଟେ ଜିନିଷ ଥୋଇଲେ ଭୁଲିଗଲେ, ଧର ଚାବିଟା ଥୋଇଲେ ଭୁଲିଗଲେ, କିନ୍ତୁ ଖୋଜିଲେ 5 ମିନିଟ୍ ଭିତରେ ପାଇଗଲେ। ସିଏ ଆଉ ସେଠିକୁ ପାଉନାହାନ୍ତି। ଲାଇଫ୍ ଡିଷ୍ଟର୍ବ ହେଇଗଲାଣି just because of the sake କି ବହୁତ ଗୁଡ଼ା ଜିନିଷ ସେ ଭୁଲିବା ଷ୍ଟାର୍ଟ କରିଲେ। ସେତେବେଳେ ଏଟାକୁ ଗୋଟେ ଡିମେନ୍ସିଆର ଭୁଲା ବୁଲିକି ବା ଆଲଜାଇମର୍ସର ଭୁଲା ବୁଲିକି ଆମେ କନସିଡର କରିପାରିବା। ଆଜ୍ଞା, ତେବେ ଆପଣ ଆଉ ଗୋଟିଏ ରୋଗ କଥା ମଧ୍ୟ, ସ୍ନାୟୁଗତ ସମସ୍ୟା କଥା କହୁଥିଲେ, ସେଇଟି ହେଲା ପାର୍କିନସନ୍। ତେବେ ଏଇ ରୋଗଟି କ'ଣ? ପାର୍କିନସନ୍ ହେଉଛି ଗୋଟେ କଣ୍ଡିସନ। ଯେମିତି ପାର୍କିନସନ୍ସରେ ଆମେ ପାର୍କିନସନିଜମକୁ ଗୋଟେ ବ୍ରଡ୍ ଟର୍ମ ହିସାବରେ ଦେଖିବା, ତ ପାର୍କିନସନିଜମର କେତେଟା କ୍ୟାରେକ୍ଟର୍ସ ଅଛି, ଏଇଟା ଏଇଟା ହେଲେ ପାର୍କିନସନିଜମ ବୋଲି କହିବା। ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଫିଚର, ସେଟା ହେଉଛି ଆମେ ବ୍ରାଡିକାଇନେସିଆକୁ। ବ୍ରାଡିକାଇନେସିଆର ମାନେ ହେଉଛି ସ୍ଲୋନେସ୍ ଇନ୍ ମୁଭମେଣ୍ଟସ୍। ମାନେ ଲୋକ ଯେଉଁ କାର୍ଯ୍ୟ ଯାହା ବି କିଛି କରୁଥିଲା, ସେ ସବୁ ସ୍ଲୋ ହେଇଯିବା। ଚାଲିବାରେ ସ୍ଲୋନେସ୍ ହେଇପାରେ, ଖାଇବାରେ ସ୍ଲୋନେସ୍ ହେଇପାରେ। ଗୋଟେ ସେଭିଂ ଜଣେ କରୁଥିଲା, ହୁଁ, ହୁଁ, ହୁଁ। ଆଗେ 5 ମିନିଟ୍ ଲାଗୁଥିଲା, ଏବେ ସେଟାକୁ କରିବା ପାଇଁ ତାକୁ 15 ମିନିଟ୍, ଅଧଘଣ୍ଟା ଲାଗିଲାଣି, ସେଟା ହେଇପାରେ। ତ ଏମିତି ଅଲମୋଷ୍ଟ ସବୁ ଟାଇପ୍ର କାମରେ ସେ ସ୍ଲୋନେସ୍ଟା ଲକ୍ଷ୍ୟ ହେବା ଷ୍ଟାର୍ଟ ହେଇଯିବ। ତା ସାଙ୍ଗରେ ହାତ ଥରିବା, ଗୋଟେ ବେଣ୍ଟ ପୋଶ୍ଚର ଆସିଯିବା, ଛୋଟ ଛୋଟ ଷ୍ଟେପ୍ସ ପକେଇକି ଚାଲିବା ଏବଂ ଚାଲିଲା ବେଳେ ଟିକେ ବାଲାନ୍ସ ହରାଇ ବସିବା, ଚାଲିଲା ବେଳେ ଲାଗିବା କି କାଳେ ପଡ଼ିଯିବ କି, ଏ ସବୁ ଜିନିଷ ସେ ପାର୍କିନସନ୍ସ ବା ପାର୍କିନସନିଜମର ଆମ୍ବିଟରେ ଯାଏ। ହୁଁ, ହୁଁ, ଠିକ୍ ସେଇଭଳିଆ ପାର୍କିନସନିଜମ ବି ବହୁତ ଗୁଡ଼ା କାରଣ ଯୋଗୁଁ ହେଇଥାଏ। ହେଇପାରିବ। ତେବେ ସେଇ କାରଣ ଗୁଡ଼ିକ କ'ଣ? ଆକ୍ଚୁଆଲି ପାର୍କିନସନିଜମ ଆଉ ପାର୍କିନସନ୍ସ ବା ଡିମେନ୍ସିଆ, ଏମାନେ ମାନେ ବହୁତ ଅଲଗା ଅଲଗା ନୁହନ୍ତି। ପ୍ରାୟ କେସେସରେ ଯେଉଁମାନଙ୍କୁ ପାର୍କିନସନ୍ସ ଥାଏ, ସେମାନେ ଆଗକୁ ଯାଇକି ଡିମେନ୍ସିଆ ର ଡେଭଲପ୍ ଶିକାର କରନ୍ତି। ହେଇଥାନ୍ତି, ଆଜ୍ଞା। ଆଉ ଡିମେନ୍ସିଆ ବି ଯେଉଁମାନଙ୍କର ଥାଏ, ବହୁତ ଜଣ ତା ଭିତରୁ ଆଗକୁ ଯାଇକି ପାର୍କିନସନ୍ସ ଡେଭଲପ୍ କରନ୍ତି। ବହୁତ ଗୁଡ଼ାଏ କାରଣ ଆଙ୍କର ଆଉ ଆଙ୍କର ସିମିଲାର ଥାନ୍ତି। ହୁଁ, ହୁଁ, ହୁଁ। ଯେଉଁ କ୍ଲାସିଫିକେସନ୍ ସେଠି ୟୁଜ୍ କଲେ, ସେଇ କ୍ଲାସିଫିକେସନ୍ ଏଠି ମଧ୍ୟ ଲାଗୁ ହୁଏ। ଆମେ ସେଇଭଳିଆ ରିଭର୍ସିବଲ୍, ଇରିଭର୍ସିବଲ୍ କଜେସ୍କୁ ଯାଇପାରିବା, ସେକେଣ୍ଡାରୀ କଜେସ୍, ପ୍ରାଇମେରୀକୁ ଯାଇପାରିବା। ପ୍ରାଇମେରୀ ମାନେ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍ସ। ସେକେଣ୍ଡାରୀ ମାନେ ଯେମିତି ଡ୍ରଗ୍ ଇଣ୍ଡ୍ୟୁସ୍ଡ ହେଲା, ପୋଷ୍ଟ ଷ୍ଟ୍ରୋକ୍ ହେଇଗଲା, ଯେମିତି ପୋଷ୍ଟ ଇନଫେକ୍ସିୟସ୍ ହେଇଗଲା, ଅଟୋଇମ୍ୟୁନ୍ କଣ୍ଡିସନ୍ସ ହେଇଗଲା। ତ ଏଇଭଳିଆ କାଟେଗରାଇଜେସନ୍ ତାକୁ ମଧ୍ୟ କରାଯାଇପାରିବ। ଆଜ୍ଞା, ଏଇ ଯୋଉ ସ୍ନାୟୁଗତ ରୋଗ ରହିଛି, ତା ଭିତରୁ କିଛିଟାକୁ ଆମେ ପୁଣି ପରିବର୍ତ୍ତନ କରିପାରିବା ବା ତାକୁ ସେ ଲୋକକୁ ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରାଇ ଆଣିବାର ସମ୍ଭାବନା ରହିଛି। ତେବେ ସେଇ ଯୋଉ ଫେରାଇ ଆଣିବାର ରହିଛି, ସେଇଟା କେତେବେଳେ ସମ୍ଭବ ହେଇଥାଏ? କେତେ ପର୍ଟିକୁଲାର ରିଭର୍ସିବଲ୍ କଜେସ୍ ଅଫ୍ ଡିମେନ୍ସିଆ ଯୋଉଗୁଡ଼ା ଅଛି, ସେଠି ଆମେ ସେଟାକୁ ରିଭର୍ଟ ବ୍ୟାକ୍ ନା ତାକୁ କରିପାରିବା। ଭଲ କରିପାରିବା। ଭଲ କରିପାରିବା ମାନେ ପୁରା ବ୍ୟାକ୍ ଟୁ ନର୍ମାଲ କରିହବ ବା ଆମେ କହିପାରିବା ନିୟର ବ୍ୟାକ୍ ଟୁ ନର୍ମାଲ। ସେଥିରେ ଦୁଇଟା ଟାଇପ୍ର ଆସିବ। ଗୋଟେ ହେଉଛି ଗୋଟେ ପିରିୟଡ଼ ଅଫ୍ ଟ୍ରିଟମେଣ୍ଟ ପରେ ପେସେଣ୍ଟ ନର୍ମାଲାଇଜ୍ କରିଯିବ, ତାପରେ ତାକୁ ଆଉ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିବନି। ସେଟା ବହୁତ ରେୟାର, ବହୁତ କମ୍ type of Parkinson's. Usually mostly drug induced ଯଦି ହେଇଥିବ କିମ୍ବା ସିଭିୟର ହାଇପୋନାଟ୍ରିମିଆ ବା ସୋଡ଼ିୟମ୍ ବହୁତ କମିଗଲେ ବେଳେବେଳେ ପାର୍କିନସନ୍ ସିମ୍ପଟମ୍ ଦେଖାଯାଏ। ସୋଡ଼ିୟମ୍ କରେକ୍ସନ୍ କଲା ପରେ ଅଲମୋଷ୍ଟ 90-95% ଠିକ୍ ହେଇଯାଆନ୍ତି। ତ ସେ ଟାଇପ୍ର ବହୁତ କମ୍ ଛାଡ଼ିଦେଲା ବେଳେ ଯେଉଁ ଆମ ନର୍ମାଲ ବା ଅଧିକାଂଶ ଯେଉଁ ଇଡ଼ିଓପାଥିକ୍ ପାର୍କିନସନ୍ସ ବୋଲି ଯେଉଁଟା ଆମେ କହୁ, ତ ଇଡ଼ିଓପାଥିକ୍ ପାର୍କିନସନ୍ସରେ କ'ଣ ହୁଏ, ଡିଜିଜ୍ ୱିଥ୍ ଟାଇମ୍ ପ୍ରୋଗ୍ରେସ୍ କରିବ ହିଁ। ହୁଁ, ହୁଁ। ଆମେ ମେଡିକେସନ୍ସ ଦେଇକି ଡିଜିଜ୍ ମ୍ୟାନେଜ୍ କରିପାରିବା, ମ୍ୟାନେଜ୍ ତାକୁ କରିବା in the ନିୟନ୍ତ୍ରଣ sense, କରିକି ରଖିପାରିବା। ମାନେ ଲୋକକୁ ଡିଜିଜ୍ ଅଛି, କିନ୍ତୁ ୱିଥ୍ ମେଡିକେସନ୍ସ ସିଏ ଗୋଟେ ନର୍ମାଲ ଲାଇଫ୍ ଜିଇପାରୁଛି। ବଞ୍ଚିପାରିବ। ଡିଜିଜ୍ ଯଦିଓ ୱିଥ୍ ଟାଇମ୍ ବଢ଼ିବ, ତ ୱିଥ୍ ଟାଇମ୍ ଆମର ଧରନ୍ତୁ ମେଡିକେସନ୍ସ ଧୀରେ ଧୀରେ ତା ମଧ୍ୟ ବଢ଼ିବ। ଆଉ କେତେଟା ଟାଇପ୍ ଅଫ୍ ପାର୍କିନସନ୍ସ ଆଉ ଡିମେନ୍ସିଆ ଅଛି କି no matter what we do, ସେମାନେ ୱିଥ୍ ଟାଇମ୍ ପ୍ରୋଗ୍ରେସ୍ କରିବେ ଆଉ ମେଡିସିନକୁ ରେସ୍ପଣ୍ଡ ମଧ୍ୟ କରନ୍ତି ନାହିଁ। ତେବେ ସେ କ୍ଷେତ୍ରରେ କ'ଣ କରାଯାଏ? ସେ କ୍ଷେତ୍ରରେ ବେସିକାଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଫିଜିଓଥେରାପି, କେତେଟା ମେଡିକେସନ୍ସ ଆମେ ୟୁଜ୍ କରୁ, ଯେଉଁମାନେ କି ମାନେ ଧରନ୍ତୁ ଆମେ ପାର୍କିନସନ୍ସ ଭଳିଆ ୟୁଜଫୁଲ୍ ନହେଲେ ବି କିଛି ହଦ ତକ ଡିଜିଜ୍କୁ ମଡିଫାଏ କରିପାରନ୍ତି। ଯେମିତି ପାର୍କିନସନ୍ ରୋଗକୁ ମଧ୍ୟ କେତେକ କ୍ଷେତ୍ରରେ ପୁଣି ଆରୋଗ୍ୟ କରାଯାଇପାରେ, ସେମିତି ଡିମେନ୍ସିଆ ଏବଂ ଆଲଜାଇମରକୁ ମଧ୍ୟ କ'ଣ ଆରୋଗ୍ୟ କରିହେବ? ହଁ, ସେମିତି ଯଦି ରିଭର୍ସିବଲ୍ କଜ୍ ଅଫ୍ ଡିମେନ୍ସିଆ ହେଇଥିବ, ତାହେଲେ କେତେଟା ଯେଉଁ ରିଭର୍ସିବଲ୍ କଜେସ୍ ଅଛନ୍ତି, ତାଙ୍କୁ ଟ୍ରିଟ୍ କରିକି back to normal or near back to normal କରିହୁଏ। ଏଇ ରୋଗ ଗୁଡ଼ିକ କ'ଣ ବଂଶଗତ? ସବୁ ପ୍ରକାରର ଡିମେନ୍ସିଆ, ପାର୍କିନସନ୍ସ ସେମାନେ ବଂଶଗତ ନୁହନ୍ତି। କେତେଟା ପର୍ଟିକୁଲାର ଟାଇପ୍ସ ଅଛନ୍ତି, ବଂଶଗତ ଥାନ୍ତି। ଆମେ ସମସ୍ତଙ୍କ କ୍ଷେତ୍ରରେ ଏଇଟା ବଂଶଗତ ଅଛି ବୋଲିକି ଭାବୁନା। ଯେମିତିକି ଆପଣ ଦେଖିଲେ ଗୋଟେ ଫ୍ୟାମିଲିରେ ତିନି ଚାରି ଜଣ ଆଫେକ୍ଟେଡ୍ ଅଛନ୍ତି, ବହୁତ ୟଙ୍ଗ ଏଜ୍ରୁ ପାର୍କିନସନ୍ସ ବା ଡିମେନ୍ସିଆ ଷ୍ଟାର୍ଟ ହେଇଯାଉଛି। ତ ସେଭଳିଆ କେତେଟା କେସେସରେ ଆମେ ଏଇଟା ଡାଉଟ୍ କରୁ କି ଏଇଟା ବଂଶଗତ ହେଇଥାଇପାରେ। ତ ସେ କେସେସରେ ଆମେ ଜେନେଟିକ୍ ଷ୍ଟଡିଜ୍ ପଠାଉ। ତ ଜେନେଟିକ୍ ଷ୍ଟଡିଜ୍ ବେସିସ୍ରେ ଧରନ୍ତୁ ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ଆଲଜାଇମର୍ସ ବା ଅନ୍ୟ କୌଣସି ଟାଇପ୍ ଅଫ୍ ଡିମେନ୍ସିଆ ବାହାରିଲା, ତ ଧରନ୍ତୁ ତାର ଗୋଟେ କ୍ୟାଟାଗରାଇଜେସନ୍ ଥିବ କି ଏଇ ପର୍ଟିକୁଲାର ଡିଜିଜ୍ଟା ଫ୍ୟାମିଲିରେ ଏଇ ଏଇ ଟାଇପ୍ର ସ୍ପ୍ରେଡ୍ କରେ, ଭବିଷ୍ୟତ ଅଫସ୍ପ୍ରିଙ୍ଗସ୍ ମାନଙ୍କରେ ଏଇ ଏଇ ପରସେଣ୍ଟେଜରେ ଦେଖାଯାଏ। ତ ସେ କେସ୍ରେ ଆମେ ସବସିକ୍ୱେଣ୍ଟ ଜେନେରେସନ୍ସକୁ ସେ ଟାଇପ୍ର ଜେନେଟିକ୍ କାଉନସିଲିଂ ଦିଆଯାଏ। ଆଜ୍ଞା, ତେବେ ଏଇ ଯୋଉ ରୋଗ ବିଷୟରେ କେବଳ ଲକ୍ଷଣ ଦେଖିକି ଜାଣିହେବ ନା ଆ ପାଇଁ କି କିଛି ପରୀକ୍ଷା ନିରୀକ୍ଷା ମଧ୍ୟ ରହିଛି? ପରୀକ୍ଷା ଅଛି। ଯେମିତିକି ଡିମେନ୍ସିଆ ଅଛି, ଡିମେନ୍ସିଆ ଅଛି is a clinical diagnosis. ତ କ୍ଲିନିକାଲ ଡାଇଗ୍ନୋସିସ୍ର ମାନେ ଅଛି, ଧରନ୍ତୁ ଆପଣ ହେଉଛନ୍ତି ସେ ପେସେଣ୍ଟର ରିଲେଟିଭ୍, ଆପଣ କ'ଣ ତ ଦେଖିକି ବା ତାର କିଛି ଲକ୍ଷଣ ଦେଖିକି ଆପଣଙ୍କୁ ଲାଗିଲା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ନେଇକି ନେକ୍ସଟ ତାଙ୍କୁ ନ୍ୟୁରୋଲୋଜିଷ୍ଟକୁ ଦେଖେଇଲେ। ତ ନ୍ୟୁରୋଲୋଜିଷ୍ଟ ତାକୁ ଡାଇଗ୍ନୋସ୍ କଲେ ବା ତାଙ୍କୁ ଲାଗିଲା କି ଏଇଟା ଗୋଟେ case of dementia, Parkinson's, cognitive impairment, ଯାହା ବି, ସେ ତାର କାରଣ ଖୋଜିବା ପାଇଁ ଇନଭେଷ୍ଟିଗେସନ୍ କରିବେ। ଡିମେନ୍ସିଆ ଅଛି ନା ନାହିଁ, ପାର୍କିନସନ୍ସ ଅଛି ନା ନାହିଁ, ସେଟା ଜାଣିବା ପାଇଁ ଲ୍ୟାବ୍ ଟେଷ୍ଟ ଅଛି, ତାର କାରଣ ଖୋଜିବା ପାଇଁ। ବହୁତ ଥର ଆମେ ଧରନ୍ତୁ ଜଣଙ୍କର ସିଟି ବା ଏମ୍ଆର୍ଆଇ ଦେଖୁଛୁ, ଏମ୍ଆର୍ଆଇରେ କି ସିଟିରେ ଆସିଲା କି ବ୍ରେନ୍ ବହୁତ ଶୁଖିଗଲାଣି। ତ ଏଇଟା ସବୁବେଳେ ନେସେସରି ନୁହେଁ କି ହଁ, ବ୍ରେନ୍ ଶୁଖିଗଲାଣି ବୋଲି ଲୋକକୁ ଡିମେନ୍ସିଆ ହେଇଯାଇଥିବ। ତ ଏଇଟା ବହୁତ ଷ୍ଟ୍ରିକ୍ଟଲି ସେମିତି କୋରୋବୋରେଟ୍ କରେନି କି ହଁ, ଭୁଲିଗଲାଣି, ବ୍ରେନ୍ ଏତେ ଶୁଖି ଯାଇଥିବ। ତେଣୁକରି ଫାର୍ଷ୍ଟ ଷ୍ଟେପ୍ ହେଉଛି clinical diagnosis. First clinical diagnosis ପରେ ତାପରେ ଆସିବ କାରଣ ଖୋଜିବା ପାଇଁ ଆମର ଇନଭେଷ୍ଟିଗେସନ୍ସ। ଆଜ୍ଞା, ଏଇ ଯୋଉ ଟେଷ୍ଟ ସବୁ କରାଯାଏ, ସେଗୁଡ଼ିକ କ'ଣ? ଇନିସିଆଲ ଟେଷ୍ଟ ତ ଆମେ ଇମେଜିଂ ହିଁ କରୁ। ଧରନ୍ତୁ ଏମ୍ଆର୍ଆଇଟେ ହଉ, ସିଟି ସ୍କାନ୍ଟେ ହଉ, ପେଟ୍ ସ୍କାନ୍ ହଉ। ତାପରେ ଆସିଲେ ଆମର କେତେଟା ଲାବୋରେଟୋରୀ ଟେଷ୍ଟ, ବ୍ଲଡ୍ ଟେଷ୍ଟ ହେଇପାରିବ, ଇଲେକ୍ଟ୍ରୋଲାଇଟ୍ସ ହେଇପାରିବ, ଯେମିତି କହିଲି ସୋଡ଼ିୟମ୍, ପୋଟାସିୟମ୍। ତାର ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଯାଏଁ ଏମିତିକା ଇନଭେଷ୍ଟିଗେସନ୍ସ ଅଛି। ଆଉ ଏ ରିଭର୍ସିବଲ୍ ଭର୍ସେସ୍ ଇରିଭର୍ସିବଲ୍ ଡିଫରେନ୍ସିଏଟ୍ କରିବା ପାଇଁ ଆକ୍ଚୁଆଲି ଗୋଟେ ବହୁତ ୱାଇଡ୍ ଆରେ ଅଫ୍ ଇନଭେଷ୍ଟିଗେସନ୍ସ ଥାଏ। ତ ଇମେଜିଂ, ବ୍ଲଡ୍ ଆଉ ଇଜିଜ୍, ମାନେ ନ୍ୟୁରୋଫିଜିଓଲୋଜି, ଏ ସବୁ ଯାକ ଟାଇପ୍ ଅଫ୍ ଇନଭେଷ୍ଟିଗେସନ୍ସ ୟୁଜ୍ କରିହେବ। ଏଇଟା କେଉଁ ଟାଇପ୍ର, କାରଣ କ'ଣ କ'ଣ, ସେଥିରେ ଆମେ ଜାଣିପାରିବା। ଅନେକ ସମୟରେ ବି ଜୀବନଶୈଳୀ ଦ୍ୱାରା ମଧ୍ୟ ସ୍ନାୟୁଗତ ରୋଗ ହେବାର ସମ୍ଭାବନା ରହିଛି କି? ହଁ, ଖାଲି ଡିମେନ୍ସିଆ, ପାର୍କିନସନ୍ସ ନୁହେଁ। ଧରନ୍ତୁ ଆମର ବହୁତ କମନଲି ଓଲ୍ଡ ଏଜ୍ରେ ଯେଉଁଟା ଦେଖିବାକୁ ପାଉ, ଷ୍ଟ୍ରୋକ୍। ଷ୍ଟ୍ରୋକ୍ ପରେ ବି ପାର୍କିନସନ୍ସ ଆଉ ଡିମେନ୍ସିଆ ହୁଏ। ଏଇଟା ବହୁତ କମନଲି ଦେଖାଯାଏ। ଅଧିକାଂଶ ଆମେ ଓପିଡି ପ୍ରାକ୍ଟିସରେ ଯେଉଁ ପାର୍କିନସନିଜମ୍ ଆଉ ଡିମେନ୍ସିଆ ବା କଗ୍ନେଟିଭ୍ ଇମ୍ପେୟାରମେଣ୍ଟ ପେସେଣ୍ଟସ୍ ଦେଖୁ, ସେମାନେ ଷ୍ଟ୍ରୋକ୍ର ପେସେଣ୍ଟସ୍ ହେଇଥାନ୍ତି। ଏକ ତ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେମିତିକି ଗୋଟେ good proper 6 to 8 hours of sleep, active mobile lifestyle, ମାନେ at least 30 minutes to one hour of daily mobility. ତା ସାଙ୍ଗରେ ଯେମିତି ଆମର ଆଲକୋହଲ, ସ୍ମୋକିଂ, ଯୋଉ ନିଶା ଦ୍ରବ୍ୟ ନିଶା ଦ୍ରବ୍ୟ ଗୁଡ଼ାକର ୟୁଜ୍ ଯେତେ କମ୍ କରିବା, ଏଇଟା ଷ୍ଟ୍ରୋକ୍ର ପ୍ରିଭେନ୍ସନ୍ ଅଟକେଇ ପାରିବ। ତ ତା ସାଙ୍ଗରେ ଷ୍ଟ୍ରୋକ୍ ଅଟକିଲା ମାନେ ମାନେ ତାଙ୍କ ଯୋଗୁଁ ଯେଉଁ ପାର୍କିନସନିଜମ୍ ଆଉ ଡିମେନ୍ସିଆର ବର୍ଡ଼ନ୍ କମ୍ କରିବେ। ବାକି ଯେଉଁମାନଙ୍କୁ ଧରନ୍ତୁ ଆମର ଏ neuro degenerative type of dementia ବା ପାର୍କିନସନ୍ସ ବି ଅଛି, ହୁଁ ହୁଁ ତ ସେମାନେ ବି ଯଦି ଏଇ ଜିନିଷ କରୁଛନ୍ତି, ଆଟଲିଷ୍ଟ ତାଙ୍କର ଡିଜିଜ୍ ପ୍ରୋଗ୍ରେସନ୍ ସ୍ଲୋ କରାଯାଇପାରେ, ତାଙ୍କର ଡ୍ରଗ୍ ଉପରେ ଡିପେଣ୍ଡେନ୍ସି ଟିକେ କମି ଯାଇପାରେ। ବହୁତ ଜଣଙ୍କର ଦେଖାଯାଏ, ଜବ୍ରେ ଥାନ୍ତି, ରିଟାୟାର କଲେ, ରିଟାୟାର କଲା ପରେ ସଡନଲି ସେମାନେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ପୁରା ସବୁ ଯାକ ମେଣ୍ଟାଲ ଆଉ ଫିଜିକାଲ ୱାର୍କରୁ ୱିଡ୍ର କରିଯାଆନ୍ତି, ଘରେ ବସନ୍ତି, କିଛି କରନ୍ତିନି, ଯିବା ଆସିବା ଟୋଟାଲ ବନ୍ଦ କରିଦିଅନ୍ତି। ସେମିତିଆ କେସେସରେ ଦେଖାଯାଏ ବହୁତ ରାପିଡଲି 6 ମନ୍ଥସ୍, ୱାନ୍ ଇୟର ଭିତରେ ସେମାନଙ୍କର କଗ୍ନେଟିଭ୍ ଇମ୍ପେୟାରମେଣ୍ଟ ଏଗୁଡ଼ା ଦେଖାଯିବା ଷ୍ଟାର୍ଟ ହେଇଯାଏ। ତେଣୁକରି ସେ କ୍ଷେତ୍ରରେ ସେଭଳିଆ ଲୋକ, ସେମାନେ ପୁରା ୱିଡ୍ର ହେଇକି ଘରେ ବସିବା କଥା ନୁହଁ। ସେମାନେ ଫିଜିକାଲି ଆକ୍ଟିଭ ରହିବା ଦରକାର, ମେଣ୍ଟାଲି ଆକ୍ଟିଭ ରହିବା ଦରକାର, ସୋସିଆଲ ଗ୍ୟାଦରିଙ୍ଗସରେ ରହିବା ଦରକାର। ଏସବୁ ହେଲେ କଗ୍ନେଟିଭ୍ ଇମ୍ପେୟାରମେଣ୍ଟ ଟିକେ ସ୍ଲୋ ଡାଉନ୍ କରାଯାଇପାରିବ। ତେବେ ଏଇ ଯୋଉ ଷ୍ଟ୍ରୋକ୍ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ତ ଦେଖାଯାଉଛି ଯେ ବୟସ ବଢିବା ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କର ଷ୍ଟ୍ରୋକ୍ ହଉଛି। ତା ପଛରେ କ'ଣ କାରଣ ରହିଛି? ଷ୍ଟ୍ରୋକ୍ର ଆମେ କାରଣ ଏମିତି ଡିସାଇଡ୍ କରୁ କି ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର୍ସ ଥାଏ। ଏଜ୍ ଗୋଟେ ରିସ୍କ ଫ୍ୟାକ୍ଟର, ହୁଁ ହୁଁ ଆଲକୋହଲ ଗୋଟେ ରିସ୍କ ଫ୍ୟାକ୍ଟର, ସ୍ମୋକିଂ ଗୋଟେ ରିସ୍କ ଫ୍ୟାକ୍ଟର। ରିସ୍କ ଫ୍ୟାକ୍ଟର୍ସ ଭିତରୁ କେତେଟା ମଡିଫାଏବଲ୍, କେତେଟା ନନ୍ ମଡିଫାଏବଲ୍ ଅଛି। ଏ ଜଣଙ୍କର ଏଜ୍ଟାକୁ ଆମେ ମଡିଫାଏ ତ କରିପାରିବାନି, ଏଜ୍ ଅଛି, ବଢିବ। ତ age is a risk factor, ତାମାନେ ଏଜ୍ ବଢିବା ସାଙ୍ଗରେ ଷ୍ଟ୍ରୋକ୍ ହବାର ଚାନ୍ସେସ୍ ବେଶୀ ହବ। ହୁଁ ହୁଁ ମଡିଫାଏବଲ୍ ମାନେ ଜଣେ ଆଲକୋହଲ ନେଉଛି, ବହୁତ heavy amount of alcohol regular ବେସିସ୍ରେ ନେଉଛି ବା ସ୍ମୋକିଂ, ଦିନକୁ 2-3 ପ୍ୟାକ୍ସ ଦିନକୁ ସାରି ଦେଉଛି, ବହୁତ ଲମ୍ବା ସମୟ ହେଲା ନେଉଛି, ତ ସେଇଟା ଯଦି ସେ ବନ୍ଦ କରିଦିଏ ତ ଅବଭିୟସଲି ତାର ଷ୍ଟ୍ରୋକ୍ ହେବାର ରିସ୍କ କମିବ। ତ ଆମେ ନମ୍ବର ଅଫ୍ ରିସ୍କ ଫ୍ୟାକ୍ଟର୍ସ କମେଇଲେ ଷ୍ଟ୍ରୋକ୍ ହେବାର ରିସ୍କ କମେଇ ପାରିବା। ଆଜ୍ଞା, ଡାଇବେଟିସ୍ ବା ମଧୁମେହ ମଧ୍ୟ ସ୍ନାୟୁକୁ ବହୁତ ପ୍ରଭାବିତ କରିଥାଏ। ଏହା କେମିତି କରିଥାଏ ଏବଂ ଏହାକୁ ଆମେ ରୋକିବା କେମିତି? ତା ଡାଇବେଟିସ୍ର ମୋଷ୍ଟ କମନ୍ ଯେଉଁ ମେକାନିଜମ୍ ଥାଏ, advanced glycation end products, sugar ଯେତେ ସମୟ ଯାଏଁ ଅନକଣ୍ଟ୍ରୋଲ ରହିବ ଏମାନେ ନ୍ୟୁରୋଲୋଜିକାଲ ଡିଜେନେରେସନ୍ କରାନ୍ତି। ତେଣୁ କରିକି ଡାଇବେଟିସ୍ର ଗୋଟେ ଲୋକ ଯାହାର ସୁଗର ବହୁତ ହି ୱେଲ୍ କଣ୍ଟ୍ରୋଲ୍ଡ ଅଛି, ତ ସିଏ ମେ ବି 30-35 ଇୟର୍ସ ପରେ ମଧ୍ୟ ଆଫ୍ଟର ଡାଇଗ୍ନୋସିସ୍ ଅଫ୍ ଡାଇବେଟିସ୍ ଏସବୁ ଜିନିଷରୁ ମୁକ୍ତ ଥାଇପାରେ, ଇନ୍ କମ୍ପାରିଜନ୍ ଟୁ ସେ ଲୋକର ଯାହାର ଏଟା କିଛି ବି କଣ୍ଟ୍ରୋଲରେ ନାହିଁ। ତ ତାଙ୍କର ଷ୍ଟ୍ରୋକ୍ ହଉ, ପାର୍କିନସନ୍ସ ହଉ, ଡିମେନ୍ସିଆ ହଉ, ଏଇଟା ଆସିବାର ଚାନ୍ସେସ୍ ଆର୍ ଅର୍ଲିୟର। ସେମିତି ଉଚ୍ଚ ରକ୍ତଚାପର ମଧ୍ୟ ରହିଛି କି ହଁ, ଏହାର ପ୍ରଭାବ? ବିଲକୁଲ। ଆଜ୍ଞା। ହାଇପର ଟେନସନ୍ ସାଙ୍ଗରେ ମଧ୍ୟ ସେଇଆ, ଗୋଟେ ୱେଲ୍ କଣ୍ଟ୍ରୋଲ ହାଇପର ଟେନସନ୍ ଲୋକର ଏସବୁ ଜିନିଷ ଡେଭଲପ୍ କରିବାର ଚାନ୍ସେସ୍ ଅବଭିୟସଲି କମ୍ ରହିବ ଇନ୍ କମ୍ପାରିଜନ୍ ଟୁ ସମନ୍ ଯାହାର କି ବ୍ଲଡ୍ ପ୍ରେସର ମେଡିକେସନ୍ସ ନେଉନାହାନ୍ତି, ବେସ୍ ଲାଇନ୍ ବ୍ଲଡ୍ ପ୍ରେସର ସବୁବେଳେ ବଢ଼ିକି ରହୁଛି। ତେବେ ଅଲଗା ଏମିତି କିଛି ରୋଗ ଅଛି ଯୋଉଥିରେ କି ଲୋକଙ୍କୁ ସାରା ଜୀବନ ପାଇଁ କି ଔଷଧ ସେବନ କରିବାକୁ ପଡ଼ିଥାଏ, ସେ କ୍ଷେତ୍ରରେ ମଧ୍ୟ ଏଇ ରୋଗ ଦେଖାଯିବାର ସମ୍ଭାବନା ରହିଛି କି? କ୍ୟାନ୍ସର ପେସେଣ୍ଟସ୍ ମାନେ ତ ଡେଫିନେଟଲି ସେମାନେ ହାଇ ରିସ୍କ ଫର୍ ଷ୍ଟ୍ରୋକ୍। ତାଙ୍କର ଟେଣ୍ଡେନ୍ସି ଥାଏ ଇଜିଲି ବ୍ଲଡ୍ କ୍ଲଟ୍ କରିବାର, ଆଉ ମାଲିଗ୍ନେନ୍ସି ଗୋଟେ ରିସ୍କ ଫ୍ୟାକ୍ଟର ହିସାବରେ ଧରାଯାଏ। ସିଭିୟର ଆଟାକ୍ ଅଫ୍ ଆସ୍ଥମା ଆଉ ତାର ବହୁତ ଡିଲେ ହେଇଗଲା ମେଡ଼ିକାଲ ଆଟେନସନ୍ ସିକ୍ କରିବାରେ, ତ ସେ କେସ୍ରେ ହାଇପକ୍ସିଆ ବା CO2 ରିଟେନସନ୍ରେ ଯାଇପାରନ୍ତି। ସେ କ୍ଷେତ୍ରରେ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ସ ଦେଖାଯାଏ। ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଅନେକ ନିଦ୍ରାହୀନତାର ଶିକାର ହେଉଛନ୍ତି। ତେବେ ଏଇ ନିଦ୍ରାହୀନତା ଯୋଗୁଁ ମଧ୍ୟ କ'ଣ ମସ୍ତିଷ୍କ ଉପରେ ଏହାର ପ୍ରଭାବ ରହିଛି ଏବଂ ଆ ଦ୍ୱାରା ମଧ୍ୟ ଏଇ ସ୍ନାୟୁଗତ ରୋଗ ହେବାର ସମ୍ଭାବନା ରହିଛି କି? ବିଲକୁଲ, ଗୋଟେ ଭଲ 6 to 8 hour of sleep is very essential for brain health. Dementia ହଉ, ଷ୍ଟ୍ରୋକ୍ ହଉ କି ଆପଣ ପାର୍କିନସନ୍ସ ହଉ କି କିଛି ବି ନ ହଉ, ଗୋଟେ ନର୍ମାଲ ଲୋକର ବି ବ୍ରେନ୍ ଆପ୍ରୋପ୍ରିଏଟଲି ଆଡିକୁଏଟଲି ଫଙ୍କସନ୍ କରିବା ପାଇଁ ଗୋଟେ good amount of sleep with proper sleep hygiene is very essential. କି ନାଇଁ କି ଆଜି ମୋର ଇଚ୍ଛା ହେଲା ମୁଁ ରାତି 8ଟାରେ ଶୋଇପଡ଼ିବି, 2ଟାରେ ଉଠିବି, କାଲି ମୁଁ 11ଟାରେ ଶୋଇବି, ସକାଳ 9ଟାରେ ଉଠିବି। ତ ସ୍ଲିପ୍ ହାଇଜିନ୍ର ମାନେ ହେଉଛି ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ଗୋଟେ ସ୍ଲିପ୍ର ଡିସିପ୍ଲିନ୍ ମେଣ୍ଟେନ୍ କରିବା। ସ୍ଲିପ୍ର discipline is more important than the hours of sleep. ମାନେ ଆପଣ ଶୋଉଛନ୍ତି 8-9 ଘଣ୍ଟା, କିନ୍ତୁ ସ୍ଲିପ୍ର କୌଣସି ଡିସିପ୍ଲିନ୍ ନାହିଁ। ଆଜି 8ଟାରେ, କାଲି 11ଟାରେ, କାଲି 12ଟାରେ, କାଲି 2ଟାରେ, ଯେତେବେଳେ ସେତେବେଳେ ଶୋଇଲେ, ଇମିଡ଼ିଏଟଲି ଇଟିଂ ବିଫୋର୍ ସ୍ଲିପ୍, ଏକ ତ ସ୍ଲିପ୍ ଇମ୍ପେୟାର କରିବ ହିଁ କରିବ, ତାପରେ ଏଇ ଯେଉଁ ଟାଇପ୍ର ଖାଇବା ଖାଇଲେ ସ୍ଲିପ୍ ବେଳେ ସେଗୁଡ଼ା ଭଲସେ ମେଟାବୋଲାଇଜ୍ ବି ହେବନି, ତ ଟକ୍ସିନ୍ସ ତିଆରି କରିବ। ତ ସେଇ ହିସାବରେ ସ୍ଲିପ୍ is non negotiable. ଥରେ ଜଣକୁ ଏଇ ରୋଗ ହେଇଗଲା ପରେ ତାର ଚିକିତ୍ସା କରିବା ସହିତ ଆମେ ତାର କେମିତି ଯତ୍ନ ନେବା ଯାହାଦ୍ୱାରା କି ଏଇ ରୋଗଟି ଅଧିକା ବଢ଼ିବ ନାହିଁ? ସବୁ ଡିଜିଜ୍ର ଟିକେ ଷ୍ଟ୍ରାଟେଜି ଅଲଗା ରହିବ। ଯେମିତିକି ଧରନ୍ତୁ ଷ୍ଟ୍ରୋକ୍ ପେସେଣ୍ଟସ୍ ମାନେ ଯେଉଁମାନେ ଧରନ୍ତୁ ଫିଜିକାଲି ଡେବିଲିଟେଟେଡ୍ ଅଛନ୍ତି ବା ମୋଷ୍ଟ ଅଫ୍ the ସମୟ ବିଛଣାରେ ବିଛଣାରେ ରହୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ତାଙ୍କ କେସ୍ରେ ରେଗୁଲାର ଫିଜିଓଥେରାପି, ବେଡ୍ ସୋର୍ସ ଚେକ୍ କରିବା, ଫିଜିସିଆନକୁ ଦେଖେଇକି ତାଙ୍କର ବ୍ଲଡ୍ ସୁଗାର ଆଉ ପ୍ରେସର କଣ୍ଟ୍ରୋଲରେ ରଖନ୍ତୁ। ତାଙ୍କର ଯେଉଁ ଯଦି ସେମାନେ ବ୍ଲଡ୍ ଥିନର୍ସ ଉପରେ ଅଛନ୍ତି କିମ୍ବା ଆଣ୍ଟି ଆରିଥମିକ୍ ଏଜେଣ୍ଟସ୍ ଉପରେ ଅଛନ୍ତି, ସେଗୁଡ଼ା ମେଡ଼ିସିନ୍ସ ଯେମିତି ସେ ରେଗୁଲାର ନେଉଥିବେ। ଆଉ ଡିମେନ୍ସିଆ ପେସେଣ୍ଟସ୍ ଅଛନ୍ତି ଯଦି, ତ ଡିମେନ୍ସିଆ ପେସେଣ୍ଟସ୍କୁ କେମିତି ଆମେ ମେଣ୍ଟାଲି ଷ୍ଟିମୁଲେଟିଭ୍ ଆଟମୋସ୍ଫିୟର ରଖିପାରିବା, ସିଏ ଯେମିତି ନିଜେ ହଜି ନ ଯାଆନ୍ତୁ, ସେମିତିକା କ୍ଷେତ୍ରରେ GPS ଟ୍ରାକର୍ସ ଆସେ, ଗଳାରେ ଗୋଟେ ନେକଲେସ୍ ଟାଇପ୍ର ଦିଆଯାଇପାରେ, ଅଣ୍ଟାରେ ବାନ୍ଧିବା ପାଇଁ ଦିଆଯାଇପାରେ, ସେଟା ୟୁଜ୍ କରାଯାଇପାରିବ। ଆଉ ବେସିକାଲି ରିମାଇଣ୍ଡର୍ସ ମଲ୍ଟିପୁଲ୍ ଜାଗାରେ ଇନ୍ the return forms ରହିପାରିବ। ଆଉ ପାର୍କିନସନ୍ସରେ ସେଇଭଳିଆ, ଯେମିତିକି ତାଙ୍କର ବାଲାନ୍ସ ଇସ୍ୟୁଜ୍ ଅଛି, ତ ଘରେ ବାଲାନ୍ସ ଯୋଗୁଁ ଟ୍ରିପ୍ ହେଇକି ପଡ଼ିଲା ପରେ ଯେଉଁ ଇଞ୍ଜୁରିଜ୍ ହେଇପାରେ, ତ ସେଭଳିଆ ନ ହେଲା ଭଳିଆ ଆଟମୋସ୍ଫିୟରରେ ତାଙ୍କୁ ରଖିବା, ହାର୍ମଫୁଲ୍ ଅବଜେକ୍ଟସକୁ ତାଙ୍କୁ ଦୂର ରଖିବା, ତାଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ ରଖିବା ଯେଉଁଠିକି ଆଟଲିଷ୍ଟ ବେଶୀ ଷ୍ଟେୟାରୱେ ଚଢ଼ିବାକୁ ନ ପଡ଼ୁ, ଆଉ ତାଙ୍କୁ ରେଗୁଲାରଲି ୱାକ୍ କରାନ୍ତୁ, ଫିଜିଓଥେରାପି କରାନ୍ତୁ, ସୋସିଆଲ ଲାଇଫ୍ ଗୋଟେ ଯଦି ଦେଇପାରିବେ, ଆମର ବହୁତ ଗୁଡ଼ା କ୍ଲବ୍ସ ବି ଅଛି, ସେମାନେ ସେଥିର ମେମ୍ବର୍ସ ହେଇପାରିବେ। ହୁଁ ହୁଁ ହୁଁ। ପେସେଣ୍ଟସ୍ ମାନେ ହେଉଛନ୍ତି ତାଙ୍କୁ କନଷ୍ଟାଣ୍ଟ ଆଟେନସନ୍ ଦରକାର ପଡ଼େ। ଧରନ୍ତୁ ଷ୍ଟୁଲ୍ ପାସ୍ କଲେ କ୍ଲିନ୍ କରିବା, ପରିସ୍ରାଟା ବୁଝିବା, ବାର ବାର ସାଇଡ଼୍ ଚେଞ୍ଜ କରିବା, ଫିଡ଼ିଂ କରାଇବା, ତାଙ୍କୁ ଏ ଜାଗାରେ ପେନ୍ ହେଲାଣି ଧର ପେନ୍କୁ ଆପଣ ଆସିକି ମାଲିସ କଲେ ଇଏ କଲେ, ଏଇ ମାନେ ବହୁତ କନଷ୍ଟାଣ୍ଟ ଆଟେନସନ୍ ଦେଇ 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 ଯିଏ ମେନଲି ରେସ୍ପନ୍ସିବଲ୍ ଥାଆନ୍ତି ଆଟେନସନ୍ ଦେବାରେ, ତାଙ୍କ କେସ୍ରେ କେୟାର ଗିଭର ବର୍ନ ଆଉଟ୍ ଦେଖାଯାଏ। ଗୋଟେ ଟାଇପ୍ର ଚିଡ଼ଚିଡ଼ାପନ, ଡିପ୍ରେସନ୍ ଆଉ ଇଏ ତାଙ୍କଠି ପଳେଇ ଆସେ। ତ ଚେଷ୍ଟା କରିବା କି ଘରେ ଯଦି ମଲ୍ଟିପଲ୍ ଲୋକ ଅଛନ୍ତି, care ସମସ୍ତେ ଦବାର ମିଶିକିରି କାମଟା ମିଶିକି ଏଟା ଡିଭାଇଡ୍ କରିକି କରନ୍ତୁ। ଏଇ ସବୁ ରୋଗରେ ଫିଜିଓଥେରାପିର କିଛି ଭୂମିକା ରହିଛି କି? ଫିଜିଓଥେରାପି ଡେଫିନେଟଲି ଷ୍ଟ୍ରୋକ୍ର ରିକଭରି ଫାଷ୍ଟ କରେ। ଫିଜିଓଥେରାପି ପାର୍କିନସନ୍ସର କେସ୍ରେ ତାଙ୍କୁ ବାଲାନ୍ସ ଶିଖେଇବା, କେଉଁ ନୂଆ ଟାଇପ୍ର ପୋଶ୍ଚର ସେ ୟୁଜ୍ କରିବେ, କେମିତି ନିଜକୁ ଷ୍ଟ୍ରେଟ୍ ଚାଲିବା ପାଇଁ ସେ ରିମାଇଣ୍ଡ କରିପାରିବେ। ପାର୍କିନସନ୍ସରେ ଗୋଟେ ପର୍ଟିକୁଲାର ଫେନୋମେନା ଥାଏ ଫ୍ରିଜିଂ, ଫ୍ରିଜିଂକୁ କେମିତି ଓଭରକମ୍ କରିପାରିବେ, ଏସବୁ ଫିଜିଓଥେରାପି ଅନ୍ୟ ଡିଭାଇସେସ୍ ଦ୍ୱାରା ଚେଞ୍ଜ କରିହେବ। ଆଜ୍ଞା, ସେମାନଙ୍କ ପାଇଁ କି କିଛି ବିଶେଷ ଖାଦ୍ୟ ରହିଛି ଯୋଉଟା ଖାଇବା ଦ୍ୱାରା ସେମାନେ ସୁସ୍ଥ ରହିବେ? Fibre rich diet, vegetables use କରନ୍ତୁ। ରେଡ୍ ମିଟ୍ସ, ଫ୍ୟାଟ୍ସ ଏଗୁଡ଼ା ଆଭଏଡ଼ କରିପାରିଲେ ବେଟର। ସଲ୍ଟ ହଉ, ସୁଗର ହଉ, ଆଡ଼ିସନାଲ୍ ଆମାଉଣ୍ଟସ୍ ନିଜ ଖାଇବାରେ ନ ୟୁଜ୍ କରନ୍ତୁ। ତେବେ ସାଧାରଣତଃ ଜଣେ କେତେ ମାତ୍ରାରେ ଲୁଣ ଖାଇବା ଦରକାର? ଧରନ୍ତୁ ଜଣେ ହାଇପରଟେନ୍ସିଭ୍ ଅଛି, ଷ୍ଟ୍ରୋକ୍ ହେଇଯାଇଛି, ବେଡ୍ ବାଉଣ୍ଡ ଅଛି, ତାହେଲେ ତା କେସ୍ରେ ଲୁଣଟା ପୁରା ବନ୍ଦ କରିଦେବେନି। ତା ଦ୍ୱାରା ଗୋଟେ ପ୍ରୋବ୍ଲେମ୍ ଦେଖାଯାଏ କ'ଣ, ହାଇପୋନାଟ୍ରିମିଆ ହେଇଯାଏ। ହାଇପୋନାଟ୍ରିମିଆ ମାନେ ବ୍ଲଡ୍ରେ ସୋଡ଼ିୟମ୍ ଲେଭେଲ୍ସ କମିବା ଯୋଗୁଁ ପ୍ରୋବ୍ଲେମ୍ସ ଦିଶିବା ଷ୍ଟାର୍ଟ ହେଇଯାଏ। ଆମକୁ ସୋଡ଼ିୟମ୍ କମ୍ କରିବା ବା ଲୁଣ କମ୍ ପକେଇବାର ଅଛି, ଲୁଣ ପୁରା ବନ୍ଦ କରିବାର ନାହିଁ। ଲୁଣ ହେଉଛି ବଡି ପାଇଁ ଗୋଟେ ବହୁତ ଏସେନ୍ସିଆଲ କେମିକାଲ। ହୁଁ, ହୁଁ, ହୁଁ। ସେମିତି ଚିନି ଆଭଏଡ୍ କଲେ ଭଲ। ଧରନ୍ତୁ ଚା ଆପଣ ରେଗୁଲାର ପିଉଛନ୍ତି, ଡାଇବେଟିକ୍ ନୁହନ୍ତି, ତ ଆପଣ ଏମିତି ବିନା ଚିନି ବାଲା ଚା ନେଲେ କିଛି ହାର୍ମ ହେବନି। ତ that's a good practice to develop. ସବୁ 70 ଇୟର ଏଜ୍ର ଲୋକ ସ୍ଲୋ ନୁହନ୍ତି, ହୁଁ, ହୁଁ, ହୁଁ। ସବୁ 70 ଇୟର ଏଜ୍ର ଲୋକ ଭୁଲି ଯାଉନାହାନ୍ତି, ସବୁ 80 ଇୟର ର ବୟସ୍କ ଲୋକ ଏକା ଭଳିଆ ଦେଖାଯାଆନ୍ତିନି କି ଏକା ଭଳିଆ କାମ କରନ୍ତିନି। ତେଣୁ କରିକି ଯଦି ଗୋଟେ 85 ଇୟର ଓଲ୍ଡ ଲୋକ ବି ଭୁଲି ଯାଉଛି ବା ହାତ ଥରୁଛି ବା ବାଲାନ୍ସ ଇସ୍ୟୁଜ୍ ତାକୁ ସେ ବୟସରେ ନୂଆ ଆସିବା ଷ୍ଟାର୍ଟ କରୁଛି, ଏଟାକୁ ଏଜ୍ର ପ୍ରୋବ୍ଲେମ୍ ବୋଲି ଭାବିକି ବା ଏଜ୍ ଯୋଗୁଁ ହେଉଛି ବୋଲି ଭାବିକି ଡିସରିଗାର୍ଡ କରନ୍ତୁନି, ଆପଣ ଡକ୍ଟରକୁ ଦେଖାନ୍ତୁ। ବୃଦ୍ଧାବସ୍ଥାରେ ଦେଖାଯାଉଥିବା ବିଭିନ୍ନ ସ୍ନାୟୁଗତ ରୋଗ, ଏହାର କାରଣ ଏବଂ ଚିକିତ୍ସା ସମ୍ପର୍କରେ ଅନେକ ପରାମର୍ଶ ଦେଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର। ଶୁଣିଲେ ବୃଦ୍ଧାବସ୍ଥାରେ ଦେଖାଯାଉଥିବା ବିଭିନ୍ନ ସ୍ନାୟୁରୋଗ ସମସ୍ୟା ଓ ତାର ପ୍ରତିକାର ସମ୍ପର୍କରେ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଆଶୁତୋଷ ରଥଙ୍କ ସହ ଆଲୋଚନା। ଶ୍ରୋତାବନ୍ଧୁ, ଆସନ୍ତା ସପ୍ତାହରେ ଭିନ୍ନ ଏକ ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ଭେଟିଦେବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛୁ। ନମସ୍କାର। ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ